ବର୍ତ୍ତମାନ ସମୟରେ ଲୋକଙ୍କର ନଜର କ୍ରିକେଟ ଉପରେ ରହିଛି, କାରଣ ସମସ୍ତେ ଏବେ କ୍ରିକେଟ ଖେଳିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଅଧିକାଂଶ ଲୋକମାନେ ଖେଳ ପ୍ରତି ରୁଚି ରଖୁଥିବାର ଦେଖିବାକୁ ମିଳିଛି। ସେମାନେ କାର୍ଯ୍ୟ ସାଙ୍ଗକୁ ଖେଳ ପାଇଁ ମଧ୍ୟ ସମୟ ଦେଉଛନ୍ତି। ତେବେ ଯେବେଠାରୁ କ୍ରିକେଟ ଦିନିକିଆ ଟି-20 ହେଲାଣି, ସେବେଠାରୁ ଲୋକମାନଙ୍କର ଉତ୍ସାହ ଦିନକୁ ଦିନ କ୍ରିକେଟ ଉପରେ ବଢ଼ି ଚାଲିଛି। ଲୋକମାନେ ଏବେ ସର୍ଟ ଫର୍ମାଟ୍ ଖେଳକୁ ଦେଖିବାକୁ ଅଧିକ ପସନ୍ଦ କରୁଛନ୍ତି। ଏବେ ସମଗ୍ର ବିଶ୍ୱରେ ଅଗ୍ରଣୀ ହୋଇଛି ଭାରତର ଅନୁଷ୍ଠିତ ହେଉଥିବା କ୍ରିକେଟର ମହାପର୍ବ ଆଇପିଏଲ୍, ଯେଉଁଥିରେ ପାକିସ୍ତାନକୁ ଛାଡ଼ିଲେ ବିଶ୍ୱର ସମସ୍ତ ଦେଶ ଏହି ମହାପର୍ବରେ ଯୋଗ ଦେଉଛନ୍ତି ଏବଂ ଏହାର ଆନନ୍ଦ ଉଠାଉଛନ୍ତି। ତେବେ ଏହି ବର୍ଷ ଆଇପିଏଲ୍ ମ୍ୟାଚ୍ରେ 11ଟି ଭାଷାରେ ସିଧା ପ୍ରସାରଣ ହେବ। ସେହି ଭାଷାଗୁଡ଼ିକ ହେଉଛି ଓଡ଼ିଆ, ହିନ୍ଦୀ, ଇଂଲିଶ, ତେଲୁଗୁ, ତାମିଲ, କନ୍ନଡ଼, ଭୋଜପୁରୀ, ମାଲୟାଲମ, ବଙ୍ଗାଳୀ, ମରାଠୀ ଏବଂ ଗୁଜୁରାଟୀ। ଏହିସବୁ ଭାଷାରେ ଅନୁଷ୍ଠିତ ହେବ ଆଇପିଏଲ୍ ମ୍ୟାଚ୍ର ସିଧା ପ୍ରସାରଣ ଏବଂ ଏହି ସମସ୍ତ ଭାଷାରେ କମେଣ୍ଟ୍ରି କରିବେ କ୍ରିକେଟ ବିଷୟରେ ଜଣାଶୁଣା ଖେଳାଳି। ଓଡ଼ିଆ ଭାଷାରେ କମେଣ୍ଟ୍ରି କରିବେ ଓଡ଼ିଶାର ଜଣାଶୁଣା ଖେଳାଳି ଦେବାଶିଷ ମହାନ୍ତି, ବସନ୍ତ ମହାନ୍ତି, ରଶ୍ମିରଞ୍ଜନ ପରିଡ଼ା ଏବଂ ବିପ୍ଳବ ସାମନ୍ତରାୟ। Bureau report, M K news.